नमस्कार जय जगन्नाथ मु मामा स्वागत करछी आपन मानको आमा चैनल गुगु एंड मामास लाइफ इन जापान को। फ्रेंड्स मजे आपन मानको पे गोटे इंटरेस्टिंग वीडियो नै गेसछि। आपन माने भाबुथिबे जे सब वीडियो रे कोन इंटरेस्टिंग, हां जापान रे सब जिंस ही इंटरेस्टिंग। आज जापान उपर गोटे भल्ला वीडियो आनिछि। आज रे वीडियो रे मु देखेबी व्हाई जापान इज सो क्लीन, माने जापान कोन पे एते परिष्कार। जापान रे आपन सब वडे जिबे, माने आपनकर जापान रे आपन गली रास्ता जानतु, आपन जापान रो ड्रेन देखंतु, बस स्टॉप देखंतु, मेडिकल देखंतु, सब जिंस नै नई नाल सब जिन बहुत परिष्कार। तो कहीं के जापान एत परिष्कार गोटे बढ़िया भिड नहीं आसी। आशा कर निश्चय भल लगे। जदि आम चैनल आपको पसंद आम वीडियो आपको पसंद आम चैनल को सब्सक्राइब कर दिखाई। सब्सक्राइब बटन पाखे जो बेल आइकन बटन अच्छी प्रेस कर दिखाते, ताकि आपको सब भिड नोटिफिकेशन मिल जाव। आम भिड को लाइक करूँ, कमेंट करूँ, सेयर करूँ। चलत डेरी न करके स्टार्ट करेंगे आज भिड। सो फ्रेंड्स मुझे आपन को कहली वीडियो स्टार्टिंग रे आज आम टॉपिक होची व्हाई जापान इज सो क्लीन। तो मुझे गोटे पार्क रे अच्छी देखो, मो पार्क रो सराउंडिंग आपको देखा केते नीट एंड क्लीन, कौट भी गोटे भी अपरिष्कार ना मैला पड़ेगी। कहला एम देखू जो अलिया गोटे अच्छी ना सतरे जापान क्लीन ना ना। आरंभ तो कही जापान बहुत क्लीन, से भिड देखी लोक भी कहते जापान बहुत क्लीन। आज आम गोटे अनुसंधान करवा पाखाख गली रास्ता कड़े नई नाल पाखे जो नर्माली अलिया थाए सब खोजा देखिबा ओलिया अछि कि नाही। चलो ताले आजिर अनुसंधान आरंभ करिया। चलन ताले लेट्स गो स्टार्ट। चलिलु आमे मैला खोजिया पई जापान रे। एटा होची गोटे कॉलोनी रो रोड टा देखिबा ता दीपट साइड रे कोठी मैला पडिछि कि कोठी अपरिष्कार अछि कि। एबबन त चलिचो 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 काई कोठी त देखा जाउनी मैला। देखिबा आगु को जिबा जदि कोठी पाइबा। सब बड़े तो शुणीचे जे जापान रो माने बहुत परिष्कार, जापान रे गोटे भी जगार मैला नथाय बोली। देखिबा एटा देखंतु तो आउ गोटे कॉलोनी रोड केते गली रास्ता आइचे दीटा देखंतु तो। एठी भी मैला नाही, पूरा परिष्कार अछि। एटा तो हाईवे उपरटा, एटा माने हाईवे उपरटा एंदे लागुची माने पूरा चिक चिक करची। अंडर कंस्ट्रक्शन रोड, ओ माय गॉड, माने जणा भी पडुनी जे एटा अंडर कंस्ट्रक्शन बोली, माने एते परिष्कार अछि। एटा होची ड्रेन, ओ गॉड, माने ड्रेन भी एतकी परिष्कार। मु केबे भी माने जापान है मते फर्स्ट टाइम पे देखली जे ड्रेन भी एतकी परिष्कार थाए। ड्रेन रे भी अपरिष्कार नाही। एबे आसी गलो रिवर साइड नई कोळ को। नई कोळ तो आ गोटे माने जेमती पिकनिक स्पॉट भला मते लागुची, नई कोळ लागुनी। ओ गॉड, नई कोळ साइड उडा भी आपण माने मार्क करंतो केते परिष्कार। मैं विश्वास भी करहुनि जे नई कूल बोली। फाइनाली मत लगला मो आम आईपर मैला खोजाप जापान ने। देखते आम तो खोज एत खोजलु गोटे अलिया टे मिललानी। मामा सेपटे टायार्ड खोजी खोजिक टायार्ड हो बसी आसिक देखिया पचार कौन कले कौन पाइले कि कौन मामा पाइल ना गोटे भी मैला मिललानी। मैंने सामुका पेट्रो मोती खोजा जहाँ जापान आप बुले बुले मैला खोजा से मत लगलानी बसिली। अलिया सब गला कड़े लोक कौन सब अलिया को ट्रांसमिन पकई दौंती। ट्रांसमिन तो आम कौट देखा पाइल देखुना रास्तार कौटी भी ना। एक्चुअली ट्रांसमिन भी रास्त न थाए जोटा कि यूजुआली बस स्टॉप थाए ना रेलवे स्टेशन थाए ना कन्वीनियंस स्टोर में थाए। चलतु देखा ट्रांसमिन अच्छी कौटी ये पाखे गोटे कन्वीनियंस स्टोर अच्छी ताकू जी। तो आम गोटे पाख कन्वीनियंस स्टोर को आसलु मैं देखेबी भितर ट्रांसमिन अच्छी ना भेंडिंग मशीन पाखे भी थाएटा मुझे देखे। देखते लस आम कन्वीनियंस स्टोर भितर को आसल भितर ट्रांसमिन अच्छी विभिन्न प्रकार वेस्ट पर विभिन्न प्रकार डस्टबिन। तो लेफ्ट जो अच्छी से ग्लास तापरटा हूँ प्लास्टिक यहाँ भी प्लास्टिक कि लेफ्टा थी प्लास्टिक बोतल यहाँ हूँ प्लास्टिक ट्रे आ पलिथिन तापरटा हूँ विभिन्न प्रकार पेपर बैग पर तेणु ये ट्रांसमिनटा कन्वीनियंस स्टोर भितर अच्छी बाहर एत न था। देखते लोक नहीं या भितर ही पकई जाऊँ ट्रास गुड़ाक तेनाली यूजुआली जापान लोक मैंने निज ट्रास को निज सहित नहीं चलती पाखे थी कौन से ट्रास बिन में पकईकि जाती रास्ता उपर से पका। तो यहाँ हूँ भेंडिंग मेसीन तेनाली भेंडिंग मेसीन आप लोक सब कि ड्रिंक्स विभिन्न प्रकार पी सारापर जहाँ कही पाखे गोटे ट्रास बिन थी भितर से पकईदे जाती रास्त से पका।
ଆଉ ଯଦି କେଉଁ ଲୋକର ମାନେ ଏଇଠି ଠିଆ ହେଇକି ପିଇବାର ନଥିବ ସେ ଡ୍ରିଙ୍କସଟା ନେଇକି ପଳାଇବ, ପିଇ ସାରିବ, ପିଇକି ସେ ବୋତଲଟା ନିଜ ପାଖରେ ରଖିଥିବ, ଯେମିତି ଦେଖେଇଲା ପୂର୍ବରୁ ସେ ପାଖରେ ଗୋଟେ କେଉଁ ଡ୍ରାସ୍ବିନ୍କୁ ଯିବ, ସେଠି ସେଟାକୁ ପକାଇକି ଯିବ। କିନ୍ତୁ ଆଉ ଗୋଟେ କଥା କହିବି, ଏଇ ଯେଉଁ ଟ୍ରାସ୍ କ୍ୟାନ୍ଟା ଏଇଠି ଅଛି, ଏଇଟା କେବଳ ବଟଲ ଆଉ କ୍ୟାନ୍ ପାଇଁ, ଏଇଟା କୌଣସି ପ୍ରକାରର ବର୍ଣ୍ଣେବୁଲ ଗାର୍ବେଜ୍ ଯେମିତିକି ଖାଇବା ୱେଷ୍ଟ କି ପେପର୍ ତା ପାଇଁ ନୁହେଁ। ତା ପାଇଁ ତୁମକୁ ଆଇଦର ତୁମ ଘରକୁ ନେଇକି ଯିବାକୁ ପଡ଼ିବ, ନା ସେଇ ଟାଇପ୍ର ଡଷ୍ଟବିନ୍ ଯେଉଁଠି ଥିବ ସେଇଠି ପକାଇବାକୁ ପଡ଼ିବ। ଯେମିତି ଦେଖେଇଥିଲି କନ୍ଭେନିଏନ୍ସ ଷ୍ଟୋର୍ରେ, ସେଠି ଥିଲା ବିଭିନ୍ନ ପ୍ରକାର ଡଷ୍ଟବିନ୍, ସେଠି ପେପର୍ ପାଇଁ ଗୋଟେ ଥିଲା, ତୁମେ ସେଇଠି ନେଇ ପକାଇ ପାରିବ। ଏବେ ତ ଦେଖିଲେ କି ରାସ୍ତା ଉପରେ ଡଷ୍ଟବିନ୍ ନଥାଏ, ତଥାପି ଜାପାନ ଏତେ କ୍ଲିନ୍। ଆସନ୍ତୁ ଜାଣିବା ଏହାର କାରଣ। ଏହାର ପ୍ରଥମ କାରଣ ହେଲା ଜାପାନିଜ୍ ଏଜୁକେସନ୍ ସିଷ୍ଟମ୍। ଏଠି ଏଲିମେଣ୍ଟାରୀ ସ୍କୁଲ୍ରୁ ହିଁ ଛୁଆମାନଙ୍କୁ ଶିକ୍ଷା ଦିଆଯାଏ କେମିତି କ୍ଲିନ୍ ରହିବାକୁ ହେବ। ସେମାନେ ଖାଇସାରିଲା ପରେ ନିଜ ପ୍ଲେଟ୍ ନିଜେ ଧୁଅନ୍ତି, ଦେଖନ୍ତୁ ସେମାନେ କେମିତି ପ୍ଲେଟ୍ ସବୁ ନେଇକି ଯାଉଛନ୍ତି ଧୋଇବା ପାଇଁ। ତାପରେ ତାଙ୍କୁ ଶିକ୍ଷା ଦିଆଯାଏ ଯେ ଦାନ୍ତ କେମିତି କ୍ଲିନ୍ ରଖିବେ ଖାଇସାରିଲା ପରେ। ତାପରେ ସେମାନେ ସ୍କୁଲ୍ ପରେ ସ୍କୁଲ୍ର ଫ୍ଲୋର୍କୁ ନିଜେ ସଫା କରନ୍ତି, ଯଦିଓ ସେମାନେ ତ ଭଲ ଭାବରେ ସଫା କରିପାରୁନାହାନ୍ତି, ଦେଖୁଛନ୍ତି ନା। ଏହାର ଆକ୍ଚୁଆଲ୍ ଉଦ୍ଦେଶ୍ୟ ନୁହେଁ ଯେ ସେମାନେ ଭଲସେ ସଫା କରିବେ, ଏହାର ଉଦ୍ଦେଶ୍ୟ ହେଲା ସେମାନଙ୍କୁ ଶିଖାଇବା ଯେ ସେମାନେ ନିଜେ ଯେଉଁଠି ରହୁଛନ୍ତି ସେ ପରିବେଶକୁ ସଫା ରଖିବା। ଜାପାନୀ ସ୍କୁଲ୍ମାନଙ୍କରେ ଯେତେବେଳେ ଜାନିଟର୍ ନଥାନ୍ତି, ପିଲାମାନେ ହିଁ ନିଜ ସ୍କୁଲ୍କୁ ନିଜେ ସଫା ରଖନ୍ତି। ଇଏ ତ ଗଲା ସ୍କୁଲ୍ କଥା। ଏବେ ଦେଖିବା ଯେ ସାଧାରଣ ଜାପାନୀ ଲୋକମାନେ କେମିତି ତାଙ୍କ ପରିବେଶକୁ ପରିଷ୍କାର ରଖନ୍ତି। ଏ ଦେଖନ୍ତୁ, ଜଣେ ଲୋକ ପାଣି ମାରିକି ରାସ୍ତାକୁ ଧୋଉଛନ୍ତି, ଭାବିବେନି ଯେ ଏ କୌଣସି ମ୍ୟୁନିସିପାଲିଟି କର୍ମଚାରୀ ବୋଲି। ଇଏ ଆଗ ଜଣେ ସାଧାରଣ ଜାପାନୀଜ୍ ଲୋକ, ଇଏ ଆମ ଘର ଆଗରେ ହିଁ ରୁହନ୍ତି। ତାଙ୍କର ଡେଲି ସକାଳ ଆଉ ସଞ୍ଜର କାମ ହେଲା ନିଜ ଘର ସଫା ରଖିବା, ତା ସହିତ ରାସ୍ତାକୁ ଏଇଭଳିଆ ପାଣି ପକାଇକି ଧୋଇବା। ଖାଲି ରାସ୍ତା ନୁହେଁ, ରାସ୍ତା ପାଖରେ ଯେଉଁ ଡ୍ରେନ୍ ନାହିଁ ତାକୁ ବି ସେ ଘଷି ମାଜିକି ପୁରା ସଫା ରଖନ୍ତି। ଖାଲି ଇଏ ନୁହନ୍ତି, ତାଙ୍କ ସହିତ ଆଉ ଜଣେ ଲୋକ ଆସିକି ଏବେ ଯୋଡ଼ି ହେଲେ, ଦେଖନ୍ତୁ ଇଏ ବି ତାଙ୍କ ପଡ଼ୋଶୀ। ତ ଏ ଦୁଇ ଜଣ ସବୁଦିନ ସକାଳେ ସଞ୍ଜେ ଏ ରାସ୍ତାକୁ ବହୁତ ପରିଷ୍କାର ରଖନ୍ତି। ଛୁଆବେଳଠୁ ସେମାନଙ୍କୁ ଯେଉଁ ସ୍କୁଲରେ ଶିକ୍ଷା ଦିଆ ହୋଇଥାଏ କେମିତି କ୍ଲିନ୍ ରହିବାକୁ ହେବ, ସେଇଟାକୁ ସେମାନେ ତାଙ୍କ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରନ୍ତି। ତେଣୁ ଏଇଟା ହେଉଛି ଜାପାନିଜ୍ ସ୍ପିରିଟ୍, ନିଜେ ସଫା ରହିବେ, ପରିବେଶକୁ ସଫା ରଖିବେ। ଆଉ ଦେଖନ୍ତୁ, ଦୋକାନୀ ଜଣେ ତାଙ୍କ ଦୋକାନ ଖୋଲିବା ଆଗରୁ ତାଙ୍କ ଚାରିପାଖକୁ ସଫା କରୁଛନ୍ତି। ଇଏ ବସ୍ ଡ୍ରାଇଭର ଜଣେ ବସ୍ ଚାଲିବା ଆରମ୍ଭ କରିବା ଆଗରୁ ବସ୍କୁ ସଫା ରଖୁଛନ୍ତି, ସବୁ ପୋଛୁଛନ୍ତି। ଯାହା ଗୋଟେ ରୋବଟ୍ ଅଛି ଯିଏ ବସ୍ଟାକୁ ଧୋଇ ଦେଉଛି। ଇଏ ଦେଖନ୍ତୁ ରେଲୱେ କର୍ମଚାରୀମାନେ ସବୁ ଏ ରେଲୱେ ପ୍ଲାଟଫର୍ମକୁ ସବୁ ସଫା କରୁଛନ୍ତି ଏଭଳିଆ। ଏଠି ଗୋଟେ ଅଟୋମେଟିକ୍ କ୍ଲିନିଂ ମେସିନ୍ ଅଛି ଯିଏକି ରେଲୱେ ଫ୍ଲୋର୍କୁ ସଫା କରିବା ପାଇଁ ୟୁଜ୍ ହେଉଛି। ଏବେ ଆମେ ଦେଖିବା ଜାପାନରେ ୱେଷ୍ଟ ଡିସ୍ପୋଜାଲ୍ କେମିତି ହୁଏ। ଏ ଦେଖନ୍ତୁ, କିଛି ଲୋକ ବାହାରିଲେ, ଏମାନେ ହେଉଛନ୍ତି ୱେଷ୍ଟ ଡିସ୍ପୋଜାଲ୍ କର୍ମଚାରୀ। ଏମାନେ ୱେଷ୍ଟ କଲେକ୍ସନ୍ ଏରିଆରୁ ୱେଷ୍ଟକୁ ସବୁ ନେଇକି ଯାଆନ୍ତି ଆଉ ଡିସ୍ପୋଜ୍ କରନ୍ତି। ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ୱେଷ୍ଟ କଲେକ୍ସନ୍ ଏରିଆ। ତେଣୁ ଏଭଳିଆ ସବୁ ଆପାର୍ଟମେଣ୍ଟମାନଙ୍କରେ ଏଭଳିଆ ସବୁ ଥାଏ ଯେଉଁଠିକି ଆଣିକି ସମସ୍ତେ ସବୁ ରୁମ୍ର ଲୋକମାନେ ଆଣିକି ନିଜ ନିଜର ୱେଷ୍ଟ ସବୁ ଏହା ଭିତରେ ପକାନ୍ତି। ଯେଉଁଟା ୟୁଜୁଆଲି ଏଭଳିଆ ଗୋଟେ କ୍ଲୋଜ୍ ଏରିଆ ହୋଇଥାଏ, ନହେଲେ ତା'ପରେ ଗୋଟେ ନେଟ୍ ପଡ଼ିଥାଏ, ଯେଉଁଟାକି ଆଗରୁ କହୁଥିଲି ଯେମିତି କୌଣସି ବିଲେଇ କି କୌଣସି ଚଢ଼େଇ ଏହା ଭିତରେ ପଶିକି ତାକୁ ଏପଟ ସେପଟ କରିବେନି, ମାନେ ଜାଗାଟାକୁ ଅଧିକ ଅପରିଷ୍କାର କରିବେନି। ଦେଖନ୍ତୁ, ୟା ଭିତରେ ବିଭିନ୍ନ ପ୍ରକାରର ଜରିର ଅଛି। ଦେଖନ୍ତୁ, ଗୋଟିଏ ଅଛି ହଳଦିଆ ଜରି, ଆଉ ଗୋଟେ ଦେଖନ୍ତୁ ଆପଣଟେ ଗ୍ରୀନ୍ ଜରି ଅଛି, ଗ୍ରୀନ୍ ଲେଖା ହେଇଛି ଟ୍ରାନ୍ସପାରେଣ୍ଟ ଜରି ଉପରେ। ତେଣୁ ବିଭିନ୍ନ ପ୍ରକାର ଜରି ବିଭିନ୍ନ ପ୍ରକାରର ମାନେ ଥାଏ। ଯେମିତିକି ଯେଉଁ ୟେଲୋ ଜରି, ଏଇଟା ହେଉଛି ବର୍ଣ୍ଣେବୁଲ୍ ଗାର୍ବେଜ୍ ପାଇଁ, ସବୁ ପ୍ରକାର ବର୍ଣ୍ଣେବୁଲ୍ ଗାର୍ବେଜ୍ ଏହା ଭିତରେ ଆସେ, ଯେମିତି ଖାଇବା ୱେଷ୍ଟ, କାଗଜ, ଏନି ଟାଇପ୍ ଅଫ୍ ବର୍ଣ୍ଣେବୁଲ୍ ୱେଷ୍ଟ। ଆଉ ଏଇ ଯେଉଁ ଗ୍ରୀନ୍ ଜରିଟା ଦେଖାହେଉଛି, ଏଇଟା ହେଉଛି ସବୁ ପ୍ରକାରର ନନ୍ ବର୍ଣ୍ଣେବୁଲ୍ ବା ରିସାଇକେଲେବୁଲ୍ ୱେଷ୍ଟ ପାଇଁ। ଆଉ ଏହାର ଅନ୍ୟ ପ୍ରକାର କ୍ଲାସିଫିକେସନ୍ ବି ଥାଏ, ସେଇଟା ମୁଁ ଆପଣଙ୍କୁ ପରେ କହିବି। ଇଏ ଗୋଟେ ଭେଣ୍ଡିଂ ମେସିନ୍ ସପିଂ ମଲ୍ ଭିତରେ, ତା ପାଖରେ ଗୋଟେ ବିନ୍ ଅଛି ଡ୍ରସ୍ବିନ୍। ଦେଖନ୍ତୁ, ଇଏ ଡ୍ରସ୍ବିନ୍ ଟିକେ ଅଲଗା ରକମର। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଡିଫରେଣ୍ଟ ଟାଇପ୍ର କ୍ଲାସିଫିକେସନ୍ ଥାଏ ଡ୍ରସ୍ବିନ୍ର। ଉପରଟା କେବଳ ପ୍ଲାଷ୍ଟିକ୍ ବୋତଲ ପାଇଁ, ତା ତଳେ କ୍ୟାନ୍ ପାଇଁ କେବଳ, ତା ତଳେ ଗ୍ଲାସ୍ ବଟଲ୍ ପାଇଁ, ତା ତଳଟା ହେଉଛି କେବଳ ପ୍ଲାଷ୍ଟିକ୍ ବଟଲ୍ କ୍ୟାପ୍ ପାଇଁ। ତାମାନେ ଏଠି ଆପଣ କ'ଣ କରିବେ ନା, ପ୍ଲାଷ୍ଟିକ୍ ବଟଲ୍ର କ୍ୟାପ୍ଟାକୁ ଆଗେ ବାହାର କରିବେ, ବାହାର କରି ତଳଟାରେ ପକାଇବେ, ତାପରେ ବୋତଲଟାକୁ ଉପରେ ପକାଇବେ। ଉପରେ ଯେଉଁ ଦେଖନ୍ତୁ ଗୋଟେ ଜାଗାରେ କ୍ରସ୍ ମରା ହେଇଛି, ଆଉ ଗୋଟେ ଜାଗାରେ କିଛି ବ୍ଲୁ ସର୍କଲ୍ଟେ ଅଛି, ତାମାନେ ହେଉଛି ବ୍ଲୁ ସର୍କଲ୍ ତଳେ ଲେଖା ହେଇଛି, ଦେଖନ୍ତୁ ପ୍ଲାଷ୍ଟିକ୍ ବଟଲ୍ସ ଗ୍ଲାସ୍ ବଟଲ୍ସ କ୍ୟାନ୍। ତାମାନେ କେବଳ ପ୍ଲାଷ୍ଟିକ୍ ବୋତଲ ଗ୍ଲାସ୍ ବଟଲ୍ କ୍ୟାନ୍ ହିଁ ଏଠି ଏଲାଓ ପକାଇବା ପାଇଁ, କିନ୍ତୁ ଅଦର ଗାର୍ବେଜ୍ ବର୍ଣ୍ଣେବୁଲ୍ ଗାର୍ବେଜ୍ ପେପର୍ ଗାର୍ବେଜ୍ ଯାହା ବି ସେଗୁଡ଼ାକ ଏଠି ପ୍ରୋହିବିଟେଡ୍, ଆପଣ ଏଠି ପକାଇପାରିବେନି। ତେଣୁ କୌଣସି ଡ୍ରସ୍ବିନ୍ ୟୁଜ୍ କରିବା ଆଗରୁ ଆପଣଙ୍କୁ ଭଲ ଭାବରେ ସବୁ ରୁଲ୍ ଗୁଡ଼ା ଜାଣିବାକୁ ପଡ଼ିବ। ଏଇଟା ଆମ ଘର ପାଖରେ ଗୋଟେ ଛୋଟ ପାର୍କ, ଦେଖନ୍ତୁ ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏଠି ଗୋଟେ ଜିନିଷ ଲେଖା ହେଇଛି, ଦେଖନ୍ତୁ
ଏହା ମନେ ହେଲା କ'ଣ ନା ଲୋକମାନେ ୟୁଜୁଆଲି ପାର୍କ ମାନଙ୍କୁ ନେଇ କୁକୁରକୁ ନେଇକି ଆସନ୍ତି ଲେଖାହେଇଛି ଆପଣ କୁକୁରକୁ ନେଇକି ଆସିପାରିବେ କିନ୍ତୁ ବି କେୟାରଫୁଲ ଯେମିତି କୌଣସି ପ୍ରକାର ଅଳିଆ ନ ହୁଏ ତା ମାନେ ହେଲା ଯଦି କୁକୁର ଏଠି ଆପଣଙ୍କର କିଛି ଷ୍ଟୁଲ ହଗିଲା କି କ'ଣ କଲା ତାହେଲେ ତାକୁ ଆପଣ ନିଜେ କଲେକ୍ଟ କରିକି ନେଇଯିବେ ଏହା ଭିତରେ ପଡ଼ିବନି ଯେମିତି ତେଣୁ ଏଇଭଳିଆ ସେମାନେ କେୟାରଫୁଲ ରହିବା ପାଇଁ ଭିନ୍ନ ପ୍ରକାରର ସବୁ ୱାର୍ଣ୍ଣିଂ ଲେଖା ହେଇଥାଏ ଚାରିଆଡ଼େ ଯେମିତି ପରିଷ୍କାର ରହିବ ଜାପାନୀମାନଙ୍କର ପରିବେଶକୁ ପରିଷ୍କାର ରଖିବାର ଆଟିଚ୍ୟୁଡ଼ର ଆଉ ଗୋଟେ କାରଣ ହେଉଛି ତାଙ୍କ ଧର୍ମ ସିନ୍ତୋଇଜିମ୍ ସିନ୍ତୋଇଜିମ୍ର ବିଶ୍ୱାସ ଅଛି ଯେ ନିଜକୁ ପରିଷ୍କାର ରଖିବା ଯେତେ ଇମ୍ପୋର୍ଟାଣ୍ଟ ପରିବେଶକୁ ପରିଷ୍କାର ରଖିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ସେଥିପାଇଁ ସେମାନେ ସବୁବେଳେ ପରିବେଶକୁ ପରିଷ୍କାର ରଖନ୍ତି ମୁଁ ଏବେ ମୋର ଗୋଟେ ଅନୁଭୂତି ସେୟାର କରୁଛି ଥରେ ବହୁତ ଜୋରରେ ଟାଇଫୁନ୍ ହୋଇଥିଲା ସେ ଟାଇଫୁନ୍ ପରେ ଚାରିଆଡ଼େ ଅଳିଆ ସବୁ ଗଦା ହୋଇଗଲା ଆଉ ଆଶ୍ଚର୍ଯ୍ୟର କଥା ହେଲା କି ସେ ଅଳିଆ ସବୁକୁ ସେ ସାଧାରଣ ଲୋକମାନେ ହିଁ ପାଖାପାଖ ଲୋକମାନେ ହିଁ ସଫା କରିଦେଲେ ତେଣୁ ଅପେକ୍ଷା କଲେନି ଯେ କୌଣସି କର୍ମଚାରୀ ଆସି ତାକୁ ସଫା କରିବେ ବୋଲି ତାହେଲେ ଏଇଟା ହିଁ ହେଉଛି କାରଣ ହ୍ୱାଇ ଜାପାନ ଇଜ୍ ସୋ କ୍ଲିନ୍